ଦାରୁ ଦେବତା ମହାପ୍ରଭୁଙ୍କ ସେବାରେ ସର୍ବକନିଷ୍ଠ କୁନି ଦଇତାପତି ଶ୍ରୀ ଅଂଶ। କୋଟି ବ୍ରହ୍ମାଣ୍ଡର ଠାକୁରଙ୍କ ସେବାରେ ଏବେ ସର୍ବକନିଷ୍ଠ କୁନି ଦଇତାପତି ଶ୍ରୀ ଅଂଶ ଦାସ ମହାପାତ୍ର। ବୟସ ମାତ୍ର 6 ମାସ 21 ଦିନ। ମହାପ୍ରଭୁ ନିଜ କାମ ସେ ନିଜେ ସ୍ୱୟଂ କରିଥାନ୍ତି। କେଉଁ ରୂପରେ ହେଲେ ସେବକମାନେ ମାଧ୍ୟମ ମାତ୍ର। ମହାପ୍ରଭୁ ସ୍ନାନବେଦୀରେ ସ୍ନାନ କରିବା ପରେ ଏବେ ଅସୁସ୍ଥ ହୋଇ ଅଣସରରେ ଅବସ୍ଥାନ କରିଛନ୍ତି। ତାଙ୍କର ସୁସ୍ଥତା ପାଇଁ ଦଇତାପତି ସେବକଙ୍କ ଦ୍ୱାରା ଗୁପ୍ତ ସେବା ଜାରି ରହିଛି। ଏ ସେବା ଅତି ଗୋପନୀୟ। ଏ ଅବସରରେ ମହାପ୍ରଭୁଙ୍କ ଅଣସର ସେବାରୁ ସେବା ଆରମ୍ଭ କରିଛନ୍ତି ସର୍ବକନିଷ୍ଠ ଦଇତାପତି ଶ୍ରୀ ଅଂଶ। ଶ୍ରୀ ଅଂଶ ହେଉଛନ୍ତି ଦୋଳମଣ୍ଡପ ସାହିର ଭବାନୀ ପ୍ରସାଦ ଦାସ ମହାପାତ୍ରଙ୍କ ସାନ ଭାଇ ଶିବାନୀ ପ୍ରସାଦ ଦାସ ମହାପାତ୍ରଙ୍କ ପୁଅ। ଅଣସର ପିଣ୍ଡିରେ ବିଜେ ଶ୍ରୀଜୀଉଙ୍କୁ ପାଉଣା ଭେଟି ଦେବା ସହ ଚକଟା ଭୋଗ ସେବନ କରି ସର୍ବକନିଷ୍ଠ ଦଇତାପତି ସେବକର ମାନ୍ୟତା ପାଇଛନ୍ତି। ଶ୍ରୀଅଂଶ ମକୁଟା ପିନ୍ଧି ଦଇତାପତିଙ୍କ ବେଶରେ ଶ୍ରୀମନ୍ଦିରରେ ପ୍ରବେଶ ପରେ ଅଣସର ତାଟି ଦେଇ ଅଣସର ପିଣ୍ଡିରେ ବିଜେ ଠାକୁରଙ୍କ ନିକଟକୁ ଯାଇଥିଲେ। ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ନିଜ ହାତରେ ପାଉଣା ଭେଟି ଦେଇ ସେବା ସ୍ୱୀକାର କରିଥିଲେ। ମହାପ୍ରଭୁ ଅଣସର ଘରେ ଜ୍ୱରରେ ଅସୁସ୍ଥ ଥିବାରୁ ଗୁପ୍ତ ସେବା କରିବେ ସର୍ବକନିଷ୍ଠ ଦଇତାପତି ଶ୍ରୀ ଅଂଶ। ଦଇତା କୁଳର ପରମ୍ପରା ଅନୁଯାୟୀ ଜନ୍ମ ହେବାର 21 ଦିନ ପରେ ଦଇତା ଭାବେ ଗଣତି ହେବା ସହ ଅଣସର ଘରେ ମହାପ୍ରଭୁଙ୍କ ସେବା କରିଥାନ୍ତି। ଅଣସରର ପଞ୍ଚମୀ ତିଥି ଅର୍ଥାତ୍ ଫୁଲରେ ତେଲ ଲାଗି ପରଦିନଠାରୁ ଏହି କୁନି ଦଇତାପତିମାନେ ମହାପ୍ରଭୁଙ୍କ ଗୁପ୍ତ ସେବାରେ ଯୋଗ ଦେଇଥାନ୍ତି। ଏତେ କମ୍ ବୟସରେ ମହାପ୍ରଭୁଙ୍କ ସେବା ପୂଜା ନୀତିକାନ୍ତି ବିଷୟରେ ଶ୍ରୀ ଅଂଶ ଅଜ୍ଞ ଥିଲେ ମଧ୍ୟ ଭବିଷ୍ୟତରେ ସମର୍ପଣ ମନୋଭାବ ନେଇ ମହାପ୍ରଭୁଙ୍କ ସେବା କରିବେ ବୋଲି କହିଛନ୍ତି ତାଙ୍କ ବଡ଼ ବାପା ଭବାନୀ ପ୍ରସାଦ ଦାସ ମହାପାତ୍ର। ସବୁ ସେହି ଅଦୃଶ୍ୟ ଶକ୍ତି କାଳିଆ ସାନ୍ତଙ୍କର ଲୀଳା। ବ୍ୟୁରୋ ରିପୋର୍ଟ ଓଡ଼ିଶା 19।